ଜୟ ରାଧେ ରାଧେ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶ୍ରୀମଦ୍ ଭାଗବତ ଗୀତାର ଆଲୋଚନା କରିବା। ଯେଉଁ ବ୍ୟକ୍ତି ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଶୁଣିବେ, ଏହି ଗୁରୁତ୍ୱପୂର୍ଣ୍ଣ କଥାକୁ ଜାଣିବେ, ସେହି ବ୍ୟକ୍ତି ନିଜ ସମସ୍ତ ଅସୁବିଧା ଦୁଃଖ ଦୂର କରିପାରିବେ। ଜୀବନରେ ସେ ଯାହା ବି ଚାହିଁବେ ଅତି ସହଜରେ ହାସଲ କରିପାରିବେ। ଯାହା ଘଟେ ଭଲ ପାଇଁ ଘଟେ, ଯାହା ଘଟୁଛି ତାହା ହେଲେ ଭଲ ପାଇଁ ଘଟୁଛି ଏବଂ ଯାହା ଘଟିବ ଭଲ ପାଇଁ ଘଟିବ। ଏହି ଶିକ୍ଷା ଶୁଣିବା ପାଇଁ ଯେତିକି ସହଜ, ବୁଝିବା ପାଇଁ ମଧ୍ୟ ସେତିକି କଷ୍ଟକର। ଯେତେବେଳେ ଆମ ସହିତ କିଛି ଭୁଲ ଘଟେ କିମ୍ବା ଅନ୍ୟାୟ ହୁଏ ଓ କିଛି ଦୁଃଖ ମଧ୍ୟ ଆସିଯାଏ, ସେତେବେଳେ ପୁରା ଦୁନିଆର ଲୋକେ ଖରାପ ଲାଗନ୍ତି। ଏହା ସତ୍ୟ ଯେ ଆମ ଜୀବନରେ ଯେତେବେଳେ ଦୁଃଖ ଆସିଥାଏ, ଆମେ ନିଜ ଭିତରେ ବହୁତ ଶକ୍ତିଶାଳୀ ହୋଇଯାଉ। ଦୁଃଖକୁ ସହିବା ଶକ୍ତି ଆସିଯାଏ। ଆଉ ଯିଏ ଦୁଃଖ ସହେ ସେ ହିଁ ଦୁନିଆର ସବୁଠୁ ବଡ଼ ଶକ୍ତିଶାଳୀ। ଯାହାକୁ ତୁମେ ଅତି ନିଜର ଭାବୁଛ, ସେ ହିଁ ତୁମକୁ ଦୁଃଖ ଦେଇଥାଏ। ଆଉ ସେ ଦୁଃଖରୁ ଆମେ ଶିକ୍ଷା ପାଇଥାଉ। ଯେଉଁ ବ୍ୟକ୍ତିଙ୍କ ପାଇଁ ଆମେ ମରୁଥିଲୁ, ଆମ ମନରେ ତା ପାଇଁ କୌଣସି ଜାଗା ନାହିଁ। ଯେ ପର୍ଯ୍ୟନ୍ତ ତୁମ ଜୀବନରେ ଦୁଃଖ ନାହିଁ, ସେ ପର୍ଯ୍ୟନ୍ତ ତୁମେ ସତ୍ୟ ଜାଣିପାରିବ ନାହିଁ। ଯେ ପର୍ଯ୍ୟନ୍ତ ଲୋକେ ତୁମ ସହ ରହି ତାଙ୍କ କାମ ନ ହୋଇଥାଏ, ସେତେବେଳେ ପର୍ଯ୍ୟନ୍ତ ସେ ତୁମ ସହ ମତଲବ ରଖିଥିବେ। ଆଉ ତାଙ୍କ କାମ ସରିଗଲେ ଆପଣଙ୍କୁ ବି ଭୁଲିଯିବେ। ଆପଣ ସେ ପର୍ଯ୍ୟନ୍ତ ଜଣକୁ ଚିହ୍ନି ପାରିବେ ନାହିଁ, ଯେ ପର୍ଯ୍ୟନ୍ତ ସେ ଆପଣଙ୍କୁ ଦୁଃଖ ନ ଦେଇଛି। ସେଇଥିପାଇଁ କୁହାଯାଏ ଯେ ଯିଏ ଯଦି ତୁମକୁ ଆଘାତ ଦେଇଛି, ତେବେ ତାହା ତୁମ ପାଇଁ ଭଲ ଅଟେ। ସେଥିପାଇଁ ତୁମେ ଜୀବନରେ ଯୁଦ୍ଧ କରିବା ଶିଖିଯାଅ, ଜୀବନରେ ଆଗକୁ ବଢ଼ିବା ପାଇଁ। ଯିଏ ସବୁବେଳେ ସୁଖରେ ଅଛି, ସେ ଦୁଃଖକୁ ସହିପାରିବ ନାହିଁ। କିନ୍ତୁ ଯେଉଁ ବ୍ୟକ୍ତି ଦୁଃଖରେ ଦୁଃଖୀ ନ ହୋଇ ଯୁଦ୍ଧ କରି ଆସିଛନ୍ତି, ସେଭଳି ଲୋକ ଦୁଃଖକୁ ହସିକି ସହିଯାଆନ୍ତି। ସେଥିପାଇଁ ଜୀବନରେ ଯେତେବେଳେ ଅସୁବିଧା ଆସେ, ଯେତେବେଳେ ଖରାପ ସମୟ ଆସେ, ତେଣୁ ମନେ ରଖ ଯେ ଭଗବାନ ତୁମ ପାଇଁ ଚିନ୍ତା କରୁଛନ୍ତି। ବର୍ତ୍ତମାନ ଆପଣ ଜୀବନରେ ବଡ଼ ଲକ୍ଷ୍ୟ ହାସଲ କରିବାକୁ ଯାଉଛନ୍ତି। ବାରମ୍ବାର କାହାକୁ କ୍ଷମା କରିବା ତୁମ ଜୀବନ ନଷ୍ଟ କରିଦେଇପାରେ। ଯଦି ତୁମେ କାହାର ବଡ଼ ବଡ଼ ଭୁଲକୁ କ୍ଷମା କରିଦେବ, ତ ସେମାନେ ତୁମକୁ ଆଘାତ ଦେବାକୁ ପଛାଇବେ ନାହିଁ। ଯଦି କେହି ତୁମ ଜୀବନ ଉପରେ ଆକ୍ରମଣ କରେ ବା ତୁମ ଜୀବନକୁ ବହୁତ ବଡ଼ ଆଘାତ ଦେଇଛି, ଏଥିପାଇଁ କ୍ଷମା କର ନାହିଁ। ଯଦି ତୁମେ କ୍ଷମା କର, ମନେ ରଖ ତୁମର କ୍ଷମା ତୁମକୁ କ୍ଷତି ପହଞ୍ଚାଏ। ମିଥ୍ୟା ଲୋକ ଓ ଭୁଲ ଲୋକଙ୍କୁ ତୁମର ଉତ୍ତମତା ପ୍ରମାଣ କରିବାର କୌଣସି ଆବଶ୍ୟକତା ନାହିଁ। ଯେଉଁମାନେ ଛଳ କପଟ ଦ୍ୱାରା ବଞ୍ଚନ୍ତି, ସେମାନଙ୍କ ଆଗରେ ସତ୍ୟ ସହିତ ଚାଲିବାର କୌଣସି ଆବଶ୍ୟକତା ନାହିଁ। ମିଛ କହିବା ସେତେବେଳେ ମିଛ ହୋଇଯାଏ, ଯେତେବେଳେ ମିଛ ପାଇଁ କାହାର ଖରାପ ହୋଇଯାଏ। ଏବଂ ମିଛ କହିବ ସେତେବେଳେ ସତ ହୋଇଥାଏ, ଯେତେବେଳେ ମିଛ ପାଇଁ କାହାର ଭଲ ହୋଇଥାଏ। ଯେଉଁମାନେ ବାରମ୍ବାର ଭୁଲ କରିଥାନ୍ତି, ତାଙ୍କ ସାମ୍ନାରେ ଅସ୍ତ୍ର ଉଠାଇବା ହିଁ ଧର୍ମ ଅଟେ। ଏମିତି ପାପୀମାନଙ୍କ ସାମ୍ନାରେ ଭଲ ଦେଖାଇ ହେବା ସବୁଠୁ ବଡ଼ ପାପ। ଜଣେ ଖରାପ ବ୍ୟକ୍ତି ପାଇଁ ତୁମେ ଯେତେ ଭଲ କର ନା କାହିଁକି, ସେ ସବୁବେଳେ ଆପଣଙ୍କୁ ଦୁଃଖ ହିଁ ଦେବ। କଥାରେ କୁହାଯାଏ ଯେ ଜଣେ ଖରାପ ବ୍ୟକ୍ତି ନିଜର ପ୍ରକୃତି ଛାଡ଼ିପାରିବ ନାହିଁ। ଯେତେବେଳେ ଯେଉଁ ବ୍ୟକ୍ତି ଆପଣଙ୍କୁ ସବୁବେଳେ କଷ୍ଟ ଦେଉଛି ଓ ସବୁବେଳେ ଭୁଲ କରୁଛି, କିନ୍ତୁ ଆପଣ ଭାବୁଛନ୍ତି ସେ ଯାହା ବି ଭୁଲ ହେଉନା କାହିଁକି
ମୁଁ ଠିକ୍ରେ ରହିଲେ ସବୁ ଠିକ୍ ରହିବ। ଆପଣଙ୍କ ଏହି ଭୁଲ ଆଗକୁ ବହୁତ କଷ୍ଟ ଦେବ। ଯଦି ତୁମେ ସବୁବେଳେ ଜୀବନରେ ସହି ଚାଲିଥିବ, ଜାଣି ଶୁଣି କିଛି ବି ନ କରିବ, ତେବେ ଏହି ଦୁନିଆରେ ଲୋକେ ତୁମକୁ ନଷ୍ଟ କରିଦେବେ। ଏହି ଦୁନିଆରେ ଯିଏ ଅଧିକ ସହେ ତାଙ୍କୁ ଭଲ ନୁହେଁ, ମୂର୍ଖ କୁହାଯାଏ। ଯିଏ ନିଜ ପାଇଁ ଲଢ଼େ ନାହିଁ, ଡରିକି ଜୀବନକୁ ଯିଏ, ସେ କେବେ ନା କେବେ ପାତାଳକୁ ଚାଲିଯାଏ। ଚୁପଚାପ ହୋଇ ସହୁଥିବ ତ ଲୋକେ ତୁମର ଫାଇଦା ଉଠାଇବେ। ଏ ହେଉଛି କଳିଯୁଗ। ଯିଏ ଯେତେ ସହିବ ତାକୁ ଆହୁରି କଷ୍ଟ ଦେବା ପାଇଁ ଚାହିଁବେ। ଆପଣଙ୍କ ସାମ୍ନାରେ ଥିବା ବ୍ୟକ୍ତି ଆପଣଙ୍କୁ ଅସୁବିଧାରେ ପକାଉଛି ଏବଂ ଆପଣଙ୍କ ପ୍ରତି ଭୁଲ କରୁଛନ୍ତି। ତେଣୁ ଆପଣ ଏ କ୍ଷେତ୍ରରେ ବିରୋଧ କରିବା ଜରୁରୀ ଅଟେ। ଆପଣ ଭୟ କରିବା ବନ୍ଦ କରନ୍ତୁ। ଦୁଃଖ ଏବଂ ସୁଖ ପ୍ରତ୍ୟେକ ଲୋକଙ୍କ ଜୀବନରେ ଆସିଥାଏ। ଏଥିରୁ କେହି ପଳାଇ ପାରିବେ ନାହିଁ। ଏହି ଜଗତ ପରିବର୍ତ୍ତନଶୀଳ। ଯେମିତି ଠିକ୍ ସେମିତି ଦୁଃଖ ବି ରହିବ ନାହିଁ। ଏଠାରେ ସବୁ କିଛି ବଦଳୁଛି, ଏମିତି ବଦଳୁଥିବ। ତେବେ ଚିନ୍ତା କ'ଣ? କେତେ ଆସିଗଲେ, କେତେ ଗଲେ, ଏଠାରେ କିଛି ବି ଚିରସ୍ଥାୟୀ ନୁହେଁ। ତେଣୁ ଦୁଃଖ ଆସୁ କି ସୁଖ ଆସୁ, ଚିନ୍ତା କରନ୍ତୁ ନାହିଁ। ଆପଣ ସୁଖକୁ ବନ୍ଦ କରିପାରିବେ ନା ଦୁଃଖକୁ ଦୂର କରିପାରିବେ। ବାସ୍ ଗୀତାର ଏହି ଜ୍ଞାନକୁ ଶୁଣି ଆପଣଙ୍କ ଜୀବନର ସତ୍ୟତାକୁ ଜାଣିପାରିବେ। ଯିଏ ବି ଏ ଦୁନିଆକୁ ଆସିଛି ସେ ନିଶ୍ଚୟ ଯିବ। ସେଥିପାଇଁ ଦୁଃଖ କରିବା ଅପେକ୍ଷା ଖୁସିରେ ରୁହନ୍ତୁ। ରାଧେ ରାଧେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ନିଶ୍ଚୟ ଶୁଣନ୍ତୁ। ସେଥିପାଇଁ ଦୁଃଖରେ ବି ହସିବାକୁ ଚେଷ୍ଟା କରନ୍ତୁ। ଦେଖିବେ ସୁଖ ଆପେ ଆପେ ଆସିଯିବ। ଜଣେ ଭଲ ମଣିଷ ଯଦି ଖରାପ ଲୋକ ସହିତ ରୁହେ, ତେବେ ସେ ବି ଦିନେ ନା ଦିନେ ଖରାପ ହୋଇଯାଏ। ସେଥିପାଇଁ ଆପଣ ଯେତେ ପାରୁଛନ୍ତି ଖରାପ ଲୋକଙ୍କୁ ନିଜ ଜୀବନଠୁ ଦୂରେଇ ଦିଅନ୍ତୁ। ଖରାପ ଲୋକଙ୍କ ସହିତ ରହିଲେ ଚଳିବ, କିନ୍ତୁ ତାଙ୍କୁ ସାହାଯ୍ୟ କଲେ ତାଙ୍କ ପାପ ତୁମକୁ ବି ଭୋଗିବାକୁ ପଡ଼ିବ। ଯେଉଁମାନେ ପ୍ରେମ ଓ ଭାବନାକୁ ବୁଝିପାରନ୍ତି ଓ ତା'ର ମୂଲ୍ୟକୁ ଜାଣିପାରନ୍ତି, ଯଦି ତୁମେ ଏପରି ଜଣେ ବ୍ୟକ୍ତିଙ୍କୁ ଭଲ ପାଅ ଯିଏ ତୁମର ପ୍ରେମକୁ ବୁଝିପାରିବ ନାହିଁ, ତେବେ ତାଠୁ ବହୁତ ଦୁଃଖ ମିଳିବ। ଏମିତି ଲୋକଠୁ ଦୂରେଇ ରହିବା ଭଲ। ଯେଉଁ ମଣିଷ ଦୁଃଖରେ ଦୁଃଖୀ ହୁଏ ନାହିଁ କି ସୁଖରେ ସୁଖୀ ହୁଏ ନାହିଁ, ସେ ଦୁନିଆର ପ୍ରତ୍ୟେକ ସମସ୍ୟାକୁ ନିର୍ଭୟରେ ପାର କରିଥାନ୍ତି। ଜୀବନରେ ଆମ ପାଇଁ ଯାହା ଠିକ୍ ତାହା କରିବା ପାଇଁ ହେବ। ଦୁନିଆ ଯାହା କରୁଛି ତାହା ତୁମ ପାଇଁ ଠିକ୍ ହୋଇନପାରେ, କାରଣ ପ୍ରତ୍ୟେକ ବ୍ୟକ୍ତିଙ୍କ ମନ୍ତବ୍ୟ ଅଲଗା ଅଟେ ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କ ପଥ ଅଲଗା ଅଟେ। ଯେମିତି କର୍ମ କରିବ ସେମିତି ଫଳ ପାଇବ। ଯିଏ ଖରାପ କାର୍ଯ୍ୟ କରେ ସେ ଖୁସିରେ ରହେ, କିନ୍ତୁ ଏଇଟା ଭୁଲିବେ ନାହିଁ ଯେ ତାଙ୍କର ଖରାପ ସମୟ ଜଲ୍ଦି ଆସିଯିବ। ବହୁତ ଲୋକ ଅନ୍ୟକୁ ଦୁଃଖ ଦେଇ ଖୁସିରେ ରହନ୍ତି। ବିଶ୍ୱାସ ରଖନ୍ତୁ, ସେମାନେ ଦିନେ ନା ଦିନେ ବହୁତ କଷ୍ଟ ଭୋଗିବେ। ଭଗବାନଙ୍କ ଉପରେ ବିଶ୍ୱାସ କର ବା ନ କର, କିନ୍ତୁ ତୁମେ ଯାହା ବି କରିବ ସେ ଫଳ ନିଶ୍ଚିତ ଭୋଗିବ। କେଉଁ ସମୟରେ ବି ସେ ଫଳ ନିଶ୍ଚୟ ମିଳିବ। ସେଥିପାଇଁ ଯେ ବହୁତ ପାପ କରେ ସେଇଟାକୁ ଦେଖି ଏଇଟା ଭାବନି ଯେ ସେ ଖୁସିରେ ଅଛି ବୋଲି। ବାସ୍ ସମୟକୁ ଅପେକ୍ଷା କର, ଦେଖିବ ସେ ତା ପାପର ଫଳ ନିଶ୍ଚୟ ଭୋଗିବ। ମଣିଷ ଯେତେ ବୁଦ୍ଧିମାନ ହେଲେ ମଧ୍ୟ ନିଜ କର୍ମରୁ କେବେ ଭାଗିପାରିବ ନାହିଁ। ଭଗବତ ଗୀତାର ଏହି କଥାକୁ ପ୍ରତ୍ୟେକ ଦିନ ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଜୟ ରାଧେ ରାଧେ। ନମସ୍କାର।